ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବଡ଼ମାଳ ଫାଣ୍ଡି ଧରବଗଡ଼ ଗ୍ରାମରେ ଜଣେ ବ୍ୟବସାୟୀଙ୍କୁ ଗଳାକାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାମ ହେଉଛି ସତ୍ୟନାରାୟଣ ପୁରୋହିତ। ସେ ଘରେ ଶୋଇଥିବା ଅବସ୍ଥାରେ କିଛି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଥିବା ଜଣାପଡ଼ିଛି। ଏ ନେଇ ସଇଁତଳା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଘଟଣାସ୍ଥଳକୁ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଳା ଆଇଆଇସି ବାରଣୀ ଦାସଙ୍କ ସହ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନ୍ଭିନ୍ ତଦନ୍ତ ଆରମ୍ଭ କରିଛନ୍ତି। ରହିଛି ଆମେ ତଦନ୍ତ ପ୍ରକ୍ରିୟାରେ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ସବୁ ୟୁଟିଲାଇଜ୍ କରିଛୁ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନକ୍ରିଟ୍ ଇନଫର୍ମେସନ୍ ମିଳିନି। ତଥାପି ତଦନ୍ତ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି, ଆଉ ଯେତେଶୀଘ୍ର ଆଶା କରାଯିବ ଏ କେସ୍ର ଡିଟେକ୍ସନ୍ କରିବା ପାଇଁ। ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ପ୍ରାଥମିକ ତଦନ୍ତରୁ ବି କୌଣସି, ଯେହେତୁ ତାଙ୍କର କେହି ନାହିଁ, ହି ଇଜ୍ ଆଲୋନ୍, ତ ବର୍ତ୍ତମାନ କେଉଁ ଏଙ୍ଗଲ୍ରୁ ହୋଇଥିବ, ସେତେ ସଫିସିଏଣ୍ଟ ଫାଇନାନ୍ସିଆଲ ସାଉଣ୍ଡ ନାହିଁ, ତ ଫ୍ୟାମିଲି କିଏ ନାହାନ୍ତି ଯେଉଁଥିରେ କି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେବ, ତ ଅନ୍ୟ କ'ଣ କ'ଣ ରହିଛି ସେ ହିସାବରେ ଆମେ ଗୋଟେ ଗୋଟେ ଆଙ୍ଗେଲ୍ ତାକୁ ରେକ୍ଟିଫାଇ କରିକରି। ପ୍ରକାଶ ଯେ ଧରବଗଡ଼ ଗ୍ରାମର ସତ୍ୟନାରାୟଣ ପୁରୋହିତ ଗ୍ରାମରେ ଏକ ଜେନେରାଲ ଷ୍ଟୋର ଦୋକାନ କରିଥିଲେ, ତା ସହ ସେ ଅବିବାହିତ ଥିଲେ। ଗତ 24 ତାରିଖ ଦିନ ରାତିରେ ଖାଇ ପିଇ ସାରି ନିଜ ଦୋକାନକୁ ଶୋଇବାକୁ ଯାଇଥିଲେ। ସକାଳୁ ଉଠିବା ବିଳମ୍ବ ହେବାରୁ ତାଙ୍କର ବଡ଼ ଭାଇ ନୀଳାଞ୍ଚଳ ପୁରୋହିତ ସକାଳ 8:30 ଘଣ୍ଟା ସମୟରେ କବାଟକୁ ଧକ୍କା ଦେଇ ଭିତରକୁ ପଶିଥିଲେ। ଦେଖିଥିଲେ ଯେ ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ ସତ୍ୟ ଖଟରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ରାତି ହେଇଥିବା ଯେହେତୁ ଆମେ ସକାଳେ 8:30 ବଜେ କେନ୍ତା ଜାଣିଲେ ଆପଣ? ତାହାକେ ଚା କେନ୍ତା ନେଇ ପିଇଗଲା ବେଳେ ଉଠାନୁ ନେଇ ଉଠିଲା, ତାପରେ ଚା ଟିକେ ଖଡ଼ଗଲାନୁ, ଫିର ଖେଳଗଲା ଟିକେ ଜୋରସେ ଝଡ଼କା ବେଳେ ଟାଇଟ୍ ଖୋଲିଗଲା, ତାପରେ ଦେଖିଗଲାକେ ତାପରେ ଯାଇକି ମୁଇଁ ତାକେ ଏନ୍ତା ଅଡ଼ାଣି ବେଲେ ମୋର ହାତରେ ବ୍ଲଡ଼୍ ଟିକେ ଲାଗ୍ଲା, ଟିକେ ମୁଇଁ ଲଢ଼େଇ ଦେଇନି ବ୍ଲଡ଼୍ ମାତି ଘୁରିଛି ବୋଲିକିରି, ତାପରେ ଦେଖୁ ଲାଇଟ୍ ମାରିଗଲେ ତାକେ ଦେବୀ ସାଇଡ଼େ ବଡ଼ ହେବା ଅସ୍ତ୍ରରେ ମାରି ଦିଆହେଇଛି। ସେ ବିଜନେସ୍ କରୁଥିଲା, ତା ପାଖେ ପଇସା ପତ୍ର ବହୁତ ଥିଲା, ସେ ହିସାବରେ ତାକେ ମୋର ସବୁ ଲୁଟି ନେଇଛୁ। ଏହାପରେ ତାଙ୍କ ଗଳାର ବାମ ପାଖକୁ ଏକ ଧାରୁଆ ଅସ୍ତ୍ରରେ ଆଘାତ କରି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ଏହାପରେ ଖବର ପାଇ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ଏହି ଘଟଣାକୁ ଥାନା ଏଏସ୍ଆଇ ସଙ୍ଗୀତା ବେଗ ଘଟଣାର ତଦନ୍ତ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।